ଆସନ୍ତୁ ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ଏଟିଏମ୍ରେ ଡିପୋଜିଟ୍ କରୁଛନ୍ତି ପଇସା, କେମିତି ଡିପୋଜିଟ୍ କରିବେ। ଚାଲନ୍ତୁ ଦେଖିବା, ଏସବିଆଇ ଏଟିଏମ୍ କେମିତି ଡିପୋଜିଟ୍ କରିବା ପଇସା। ଫାର୍ଷ୍ଟ ଆପଣ ଏଟିଏମ୍ କାର୍ଡ଼କୁ ଆଣିବେ। ଏଟିଏମ୍ କାର୍ଡ଼ ଆଣି ଏଟିଏମ୍ ମେସିନ୍ ଭିତରେ ପୁରେଇ ଦେବେ। ପୁରେଇ ସାରିଲା ପରେ ଟିକେ ଟାଇମ୍ ଲାଗିବ ପ୍ରୋସେସିଂ ପାଇଁ। ପ୍ରୋସେସିଂ ଲାଗି ସାରିଲା ପରେ ପ୍ରୋସେସିଂ ଅପସନ୍ ଆସିବ ଆପଣଙ୍କୁ ସିଲେକ୍ଟ ଲାଙ୍ଗୁଏଜ୍ କରିବା ପାଇଁ। ସିଲେକ୍ଟ କରିବା ପାଇଁ ସିଲେକ୍ଟ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଟଚ୍ କରିବେ। ଟଚ୍ କରିସାରିଲା ପରେ ଆପଣ ଆସିବ ଡିପୋଜିଟ୍ ସିଲେକ୍ଟ, ଡିପୋଜିଟ୍ କ୍ଲିକ୍ କରିବେ। ଡିପୋଜିଟ୍ କ୍ଲିକ୍ କରିସାରିଲା ପରେ ଆପଣ କ୍ୟାସ୍ ଅପସନ୍ ଆସିବ। କ୍ୟାସ୍ ଡିପୋଜିଟ୍ ଅପସନ୍ରେ, କ୍ୟାସ୍ ଡିପୋଜିଟ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆସିବ ଦୁଇଟା ଡିଜିଟାଲ୍ ନମ୍ବର ମାରିବା ପାଇଁ। ଦୁଇଟା ଡିଜିଟାଲ୍ ନମ୍ବର ମାରି ସାରିଲା ପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପିନ୍ ନମ୍ବର ମାରିବା ପାଇଁ ଆସିବ। ପିନ୍ ନମ୍ବର, ଆପଣଙ୍କ ଏଟିଏମ୍ ପିନ୍ ନମ୍ବର ଯାହା ଅଛି, ଆପଣ ଏଟିଏମ୍ ପିନ୍ ନମ୍ବର 4 ନମ୍ବର ଡିଜିଟାଲ୍ ନମ୍ବର ମାରିଦେବେ। ମାରି ସାରିଲା ପରେ ତାପରେ ଆପଣଙ୍କର ସେଭିଂ ଆସିବ, କରେଣ୍ଟ ଆକାଉଣ୍ଟ ଆସିବ। ଆପଣ ସେଭିଂ ଆକାଉଣ୍ଟ ମାରିଦେବେ। ଆପଣ ଯାହାହେଲେ ସେଭିଂ ଆକାଉଣ୍ଟ ହେଇଥିବ। ସେଭିଂ ଆକାଉଣ୍ଟ ହେଇସାରିଲା ପରେ ଆପଣଙ୍କ ବକ୍ସ ଓପନ୍ ହେବା ପାଇଁ ପ୍ରୋସେସିଂ ଲାଗିବ। ଯେହେତୁ ବକ୍ସ ଓପନିଂ ହେଇଯିବ, ଆପଣ ଯେଉଁ ପାଖରେ ଯେଉଁ କ୍ୟାସ୍ ଥିବ, ସେଇ କ୍ୟାସ୍ ଆପଣ ସେ ବକ୍ସରେ ଡିପୋଜିଟ୍ କରିଦେବେ। କ୍ୟାସ୍ ଡିପୋଜିଟ୍ କଲା ସମୟରେ ଚେକ୍ କରି ଆପଣଙ୍କ କ୍ୟାସ୍ ଯେମିତି ଫଟା ଚିରା ନଥାଏ, ନହେଲେ ଆପଣଙ୍କୁ ୱାପସ ଆସିଯିବ ସେ ପଇସାଟା। ତାପରେ ଆପଣ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ଆପଣ ବକ୍ସଟା କ୍ଲୋଜ୍ ହେଇଯିବ। କ୍ଲୋଜ୍ ହେଇସାରିଲା ପରେ ଆପଣଙ୍କ ଯେଉଁ ପଇସା ଡିପୋଜିଟ୍ କଲେ, ତାର ବର୍ତ୍ତମାନ ପ୍ରୋସେସିଂ ଲାଗିବ କାଉଣ୍ଟିଂ ହେବା ପାଇଁ। କାଉଣ୍ଟିଂ ହେଇସାରିଲା ପରେ ଆପଣଙ୍କ ଯେଉଁ ଯେଉଁ ସିଲେକ୍ଟ ବି ଆସିଯିବ ସ୍କ୍ରିନ୍ ଉପରେ, ଆପଣ କେତେ ଟଙ୍କା ଡିପୋଜିଟ୍ କଲେ। ତାପରେ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ତାରେ ପ୍ରୋସେସିଂ ହେଇସାରିଲା ପରେ, କନଫର୍ମ ହେଇସାରିଲା ପରେ ଆପଣଙ୍କୁ ଗୋଟେ ବିଲ୍ ଆସିବ, ପର୍ଚି, ଯେଉଁଟା ଆପଣଙ୍କର ଯେଉଁ ରହୁଛି ପର୍ଚି, ଯେଉଁଟା ସେ ପର୍ଚି ଆସିଗଲା ଦେଖନ୍ତୁ। ପର୍ଚି ଆସିଗଲା ପରେ ଆପଣ ଚେକ୍ କରି ପରେ ଆପଣ ଯେତିକି ଟଙ୍କା ଡିପୋଜିଟ୍ କଲେ, ସେତିକି ଟଙ୍କା ଡିପୋଜିଟ୍ ହେଲା କି ନାହିଁ, ତାପରେ ଆଉ ଥରେ ଆପଣ ଏଟିଏମ୍ରେ ଚେକ୍ କରିପାରିବେ ଆପଣ ବାଲାନ୍ସ।